କାଲି ପଣସ ପକୋଡ଼ା କେମିତି ପ୍ରସ୍ତୁତ କରିଥିଲେ ଆପଣମାନେ ତ ଜାଣିଲେ। ସେସବୁ କୁଆଡ଼େ ଗଲା ଜାଣିବେନି କି? ପକୋଡ଼ା ଛାଣି କରି ଆଗ ଦେଇଥିଲି ବାବୁଙ୍କୁ। ଝିଅ ଦେଖିକି ପକୋଡ଼ା ଖାଲି ଏପଟ ସେପଟ ହେଉଥାଏ। ଆରେ ଦିଅ ଆଗ ତାକୁ ଚାଖିବା କେମିତି ଲାଗୁଛି ପକୋଡ଼ାଟା। ଆରେ ୱାହ ୱାହ କ୍ୟା ଟେଷ୍ଟ ଥା। ସୋଚା ଭାବିଜିଙ୍କୁ ଦେଇ ଆସିବି ଦୁଇଟା ପକୋଡ଼ା ଦେଇ। ଭାବିଛି ପଣସ ପକୋଡ଼ା ନିଅ, ଖୋଲ ଡୋରଟା। ଏ ଆମର କବିତା ଭାବି, ତାଙ୍କୁ ଦେଇଥିଲି କିଛି ନ ଭାବି। ଥାଉ ମୋତେ ଖୁଆନି, ମୁଁ ଆଗ ଖାଇ ଦେଇଛି ପରା। ଆରବ ଆଉ ଭାଇ ପକୋଡ଼ାକୁ ଟେଷ୍ଟ କରିଥିଲେ। ଏମିତି ବାଣ୍ଟି ମୁଟି କରି ଖାଇଲେ ଟେଷ୍ଟ 2 ଗୁଣା ବଢ଼ିଯାଏ ବୋଲି ସମସ୍ତେ ଜାଣିଲେ। କେମିତି ବନେଇଛି ବୋଲି ଭାଇ ପଚାରିଲେ, ସେଥିଲାଗି ରେସିପିଟା ଭିଡ଼ିଓ ଆଗ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ଟିଏ ନିଶ୍ଚିତ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।